ଆମ ଓଡ଼ିଶା ସରକାର କହୁଛନ୍ତି, ଓଡ଼ିଶାରେ 2 ବର୍ଷ ଭିତରେ ବହୁତ ସାରା ପରିବର୍ତ୍ତନ ହେଇଛି ଆଉ ପରିବର୍ତ୍ତନ ଓଡ଼ିଶା ନମ୍ବର ୱାନ୍ ଅଛି। ଦାରିଦ୍ର୍ୟ ଆଗରେ ହାର ମାନିଛି ମାର ମମତା। ଦାରିଦ୍ର୍ୟର କଷାଘାତରେ ଜର୍ଜରିତ ଆଦିବାସୀ ଦମ୍ପତି ତାଙ୍କ ପିଲାକୁ ବିକ୍ରି କରିଥିବା କଥା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଜଳେଶ୍ୱର ବ୍ଲକର ପଞ୍ଚକୋଟ ଗ୍ରାମରେ 8 ନମ୍ବର ୱାର୍ଡରେ ଜଣେ ମା ତାର 9 ମାସର ଶିଶୁ କନ୍ୟାକୁ ଜଣେ ସୌଜନ୍ୟ ବ୍ୟକ୍ତିକୁ ବିକ୍ରି କରିଛନ୍ତି କିଛିଟା ଟଙ୍କା ପାଇଁ। ମୁଣ୍ଡ ଗୁଞ୍ଚିବା ପାଇଁ ଗୋଟେ ଘର ନଥିଲା ଆଉ ପେଟର ଭୋକ ମରିବା ପାଇଁ କୌଣସି ପ୍ରକାର ଖାଦ୍ୟ ନଥିଲା। ସେ ବାଧ୍ୟ ହୋଇକି ତାଙ୍କ ପରିବାର ପାଇଁ, ତାଙ୍କର ପେଟର ଭୋକ ପାଇଁ ତାଙ୍କ 9 ମାସର ଶିଶୁ କନ୍ୟାକୁ ବିକ୍ରି କରିଛନ୍ତି। ସେ କହୁଛନ୍ତି କି ମୋର ଏ ଶିଶୁ କନ୍ୟାଟା କମ୍ ସେ କମ୍ ତ ସେଠି ଭଲସେ ଖାଇପାରିବ, ସେଥିପାଇଁ ମୁଁ ଏ ଶିଶୁ କନ୍ୟାକୁ ବିକ୍ରି କରୁଛି। ତାର ସରକାର ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି, ଓଡ଼ିଶାର ପରିବର୍ତ୍ତନ କଥା କହୁଛନ୍ତି, କିନ୍ତୁ ଏଇ ମାଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ନାହିଁ। ଏଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର ନା ତାଙ୍କର ଅନ୍ଧ? ଆମ ମୋହନ ସାରଙ୍କର ଝାଲମୁଡ଼ି ଖିଆ ସରିଛି। ତାହେଲେ ଏଥିପ୍ରତି ଟିକେ ଦୃଷ୍ଟି ଦେବେ ଆଉ ଏସବୁ ଘଟଣା ଆଗକୁ କେମିତି ନ ହବ, ତାକୁ ଟିକେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।